ଖୋର୍ଦ୍ଧାରେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। ଯେଭଳି ଭାବେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ ଏହି କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। କୁକୁଡ଼ା ଫାର୍ମରେ ଶହ ଶହ ସଂଖ୍ୟାରେ କୁକୁଡ଼ା ମରି ପଡ଼ିଛନ୍ତି। ଗତ 2-3 ଦିନ ହେବ କୁକୁଡ଼ା ମରିଯାଉଥିବାର ଦେଖିବାକୁ ମିଳିଛି। ଗତକାଲି 500ରୁ ଅଧିକ କୁକୁଡ଼ା ମରିଛନ୍ତି। କୁକୁଡ଼ା ମଡ଼କର କାରଣ ଜଣାପଡ଼ି ନାହିଁ। କୁକୁଡ଼ା ମୃତ୍ୟୁ ଖବର ବ୍ୟାପିବା ପରେ ଆଖପାଖରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଏପର୍ଯ୍ୟନ୍ତ କୌଣସି ପ୍ରାଣୀଧନ ଚିକିତ୍ସା ଟିମ୍ ଯାଇନଥିବା କୁକୁଡ଼ା ଫାର୍ମ ମାଲିକ କହିଛନ୍ତି। ଖୋର୍ଦ୍ଧାରେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି ଏବଂ କୁକୁଡ଼ା ମଡ଼କର କିନ୍ତୁ କାରଣ ଜଣାପଡ଼ି ନାହିଁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ ଏହି କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। କୁକୁଡ଼ା ଫାର୍ମରେ ଶହ ଶହ ସଂଖ୍ୟାରେ କୁକୁଡ଼ା ମରିପଡ଼ିଛନ୍ତି। ଗତ 2-3 ଦିନ ହେବ କୁକୁଡ଼ା ମରିଯାଉଥିବାର ଦେଖିବାକୁ ମିଳିଛି। ଗତକାଲି 500ରୁ ଅଧିକ କୁକୁଡ଼ା ମରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯାଏଁ କାରଣ କ'ଣ ରହିଛି, କାହିଁକି ଏହି କୁକୁଡ଼ା ମରିପଡ଼ିଛନ୍ତି ତାହା ଜଣାପଡ଼ିନାହିଁ।